ତଥାପି ଥବ, ଆମେ ଜାଣିପାରୁନୁ। ବଡ଼ ନା ତମ୍ପ ସାପ ଜାଣିଲୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆସିଛି ବିଲକୁ, ମାନେ ଟୋଟାଲ୍ ଏଇଟା ଗହିର, ସବୁଆଡ଼େ ଗହିର। ତ ମୁଁ ଆସିଛି ଆଜି ବିଲ ଭିତରକୁ। ମୁଁ କେବେ ଆସେନି। ତ ଗୋଟେ ଥର ଆସିଥିଲି, କିନ୍ତୁ ସାପ ପଡ଼ିଯାଇଥିଲେ। ମାନେ ଗୋଟେ ଗାତ ପାଖରେ ଜାଲ କିଛି ଜଣ ବସେଇ ଦେଇଥିଲେ କି କେଉଁଠୁ ଆସିକି। ମାନେ ଆଗରୁ ଏଇ ଯେଉଁ ବିଲ ବିଲମାନଙ୍କରେ ସବୁଆଡ଼େ ପାଣି ହେଇଯାଏ। ପାଣି ହେଲେ କ'ଣ କରନ୍ତି ଲୋକମାନେ? ଜାଲ ବସେଇ ଦିଅନ୍ତି, ତା ଦେହରେ ଗଡ଼ିଶା, ଚେଙ୍ଗ, ଶେଉଳ, ଶାଳ ଯାହା ବି ଯାହା ସେରେ ଲାଖିକି ରହିଯାଆନ୍ତି। ତ ସେଥିପାଇଁ ସେଇ ଜାଲରା ଆଉ ନିଅନ୍ତିନି। ତା ଫଳରେ କ'ଣ, ସାପରା ସବୁ ସେ ଗାତ ଭିତରେ ଯେଉଁ ଥିବେ, ସେ ବାହାରିକି ଆସିଲା ବେଳକୁ ଲାଗିଯାଆନ୍ତି। ତ ଆଉ ଗୋଟେ ଥର ଆସିଥିଲୁ ଆମେ, ସାପ ଗୋଟେ, ତମ୍ପ ସାପ ଗୋଟେ ଆଉ ଗୋଟେ ନାଗ ସାପ ଆମେ ବାହାର କରିଥିଲୁ। ତ ଏଇ ଏଇ ଗାତ ଭିତରେ କ'ଣ ଅଛି ଆଜି ଦେଖିବା। ଯଦି ସାପ ଫାପ ଥବ, ତାକୁ ସେ ପୁରା ସେଫ୍ଟିରେ ଧରିକି, କାହିଁକିନା ଜାଲ ବି ବହୁତ ଜାଗାରେ ପକାଇ ଦେଉଛନ୍ତି, ମାନେ ସେଫ୍ଟି ଜାଗାରେ ବି ଆମେ ଛାଡ଼ିପାରିବା। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଏଇ ଗାତ ଆଗ ସର୍ଚ୍ଚ କରିବା, ଦେଖିବା। ପୁରା ଗୋଟେ ଦେଖିପାରୁଥିବେ ଏଠି କୋଉ ଭଳିଆ କେତେ ମୋଟାର ସାପ କାତି। ମାନେ ଏଇ ଏଇଠି ହିଁ ସାପଟା ପୁରା ଆବସଲ୍ୟୁଟଲି ପୁରା ରହୁଛି ଏଠି, କାହିଁକି ନା ପୁରା ଏଠି ଝାଡ଼ା ଫାଡ଼ା ତାର ପଡ଼ିଛି। ସ୍ୱତନ୍ତ୍ର ସାପ ଅଛି, ତା କାତିଟା ଦେଖିପାରୁଥିବେ। ଇଏ ପୁରା ଜବର ତମ୍ପ ସାପର କାତି। ଗୋଟେ ସାପ ଧରିକି ଆମେ ଛାଡ଼ିଥିଲୁ, ଆଉ ଗୋଟେ ହେଲା ଇଏ ସାପର କାତିଟା। ଆପଣମାନେ ପୁରା ଦେଖିପାରୁଥିବେ କେତେ ବଡ଼ କାତି ହେଇଛି। ମାନେ ସାପ ଏଠି ପୁରା ରେଗୁଲାରଲି ଯିବା ଆସିବା କରୁଛି। ଦେଖାଯାଉ, ତା ଭିତରେ ଯଦି ସାପ ଥବ ଆପଣମାନଙ୍କୁ ଦେଖିବୁ, କ'ଣ କରିବୁ। ଏଠି ବି କେତେ ବଡ଼ କାତି ଛଡ଼େଇଛି। ଏଇଟା ବଡ଼ ନା ତମ୍ପ ସାପ ଜାଣିଲୁ। ତମ୍ପ ସାପର କାତି ପୁରା ଦେଖିପାରୁଥିବେ। କେତେ ବଡ଼ କାତି କୋଉ ଭଳିଆ। ସାପ କୋଉ ଭଳିଆ ହେଇଥିବ। ମାନେ ସାପ କୋଉ ଭଳିଆ ବି ହେଇଥିବ ଆପଣମାନେ ଦେଖିପାରନ୍ତି। କେତେ ଚଉଡ଼ା କାତି, ମାନେ ସାପ ବି କୋଉ ଭଳିଆ ହେଇଥିବ ଆପଣମାନେ ଜାଣିପାରୁଥିବେ। ମୂଷା ଖାଇବା ପାଇଁ ପ୍ରାୟ ଏଇ ଗାତ ଭିତରେ ରୁହନ୍ତି। ତ କିଛି ସାପ ସେ ମୂଷା ଖାଇକି ସେଇ ଗାତଟାକୁ ମାନେ ତାଙ୍କ ଘର ଭଳିଆ ଇଏ କରିଦିଅନ୍ତି। ଯେତେବେଳେ ପାଣି ପଶିଯାଏ, ଲୋକମାନେ ଜାଲ ବସେଇ ଦିଅନ୍ତି, ଜାଲରେ ପଡ଼ିଯାଆନ୍ତି, ବହୁତ ସାପ ମରିଯାଆନ୍ତି। ତାପରେ ଦେଖିବା, ଯଦି ସାପ ଏଠି ଥବ ତାହେଲେ ଦେଖିବା କ'ଣ ହେଉଛି। ଫାଷ୍ଟ ଗୋଟେ ଇଏ କରିବା, ଦେଖିବା ତା ଭିତରେ ଯଦି ସାପ ଥବ ଏଇଠୁ ଜଣା ପଡ଼ିଯିବ। ଦେଖନ୍ତୁ ଦେଖନ୍ତୁ, ଏଠି ହେଇଛି, ଏଠି କୋଉଭଳିଆ ତାରଟା ପଡ଼ୁଛି, ବଡ଼ ତାର ଗୋଟେ। ଏଇଟା ସବୁ ଗାଈ ଗୋରୁ ବି ଏଠି ଚରୁଛନ୍ତି, ମାନେ ଗାଈ ଗୋରୁଙ୍କ ଦେହରେ ବି ଲାଗିଯିବା ବହୁତ ସମ୍ଭାବନା ଅଛି। ଏଇ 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 ଗାତଟା ପୁରା ପରିଷ୍କାର ଅଛି, ମାନେ ପୁରା ପରିଷ୍କାର ଅଛି। ସାପ ବି ହଗିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ହଗିଛି ସାପ। ତ ଦେଖାଯାଉ, ତା ଭିତରକୁ ବାଡ଼ି ପୁରିଲେ ଜଣା ପଡ଼ିବ। ଇଆଡ଼େ ବେଶୀ ଗାତ ନାହିଁ, ତଥାପି ଥବ, ଆମେ ଜାଣିପାରୁନୁ। ପ୍ରବଳ ଗାତ, ବିରାଟ ବଡ଼ ବଡ଼ ଗାତ। ଇଆଡ଼େ ବେଶୀ ଗାତ ନାହିଁ, ଏପଟୁ କିନ୍ତୁ ବଡ଼ ଗାତଟା ଅଛି। ଆଉ ଏଇ ଗାତଟା ଅଛି ଯେ ନା, ମାନେ ସାପ ବି ଥବ ଗ୍ୟାରେଣ୍ଟି, କାହିଁକିନା ଏଇଟା ପୁରା ନଗଦ, ପୁରା ଭଲ ଗାତଟା, ମାନେ ନଗଦରେ ଗାତଟା ହେଇଛି। ସାପ ପୁରା ଝାଡ଼ା କରିଛି ଏଠି, ଦେଖିପାରୁଥିବେ। ଏବେ ଜଣାପଡ଼ୁନି। ତ ବହୁତ ବଡ଼ ବଡ଼ ଗାତ ଅଛି। ତ ବଡ଼ ବଡ଼ ଗାତ ମାନେ ବାଡ଼ି ଏଯାଏଁ ଯାଉଛି, ମାନେ ଆହୁରି ତା ଭିତରେ ବି ଗାତ ଅଛି। ତ ମୁଁ ଏଥିପାଇଁ ସାପ ଇଏ କରୁଛି, ମାନେ ସାପ ଏଠି କାହିଁକିନା ଜାଲ ବେଶୀ ପ୍ରାୟ ପକେଇ ଦେଉଛନ୍ତି। ମାନେ ଆଣିକି ସେପଟେ ଜୋରଟା ଅଛି, ଜୋରର ଜାଲଟା ଆଣିକି ଯେ ଯାହାର ମାଛ ଫାଛ ଲାଗିଲେ ଏଠି ଆସି ଝଡ଼ାଝଡ଼ି କରିଦେଉଛନ୍ତି, ଜାଲ ପକେଇ ଦେଉଛନ୍ତି। ତ ଜାଲ ଆମେ ବହୁତ ଥର ହଟେଇଛୁ, କିନ୍ତୁ ବହୁତ ବଡ଼ ବଡ଼ ତମ୍ପ ସାପ ଏଠି ମାନେ ପଡ଼ିକି ମରିଯାଉଛନ୍ତି। ତ ଆପଣମାନେ ଦେଖିଲେ କେଡ଼େ କେଡ଼େ କାତି। ତ ଆମେ ଚେଷ୍ଟା କରିବୁ ଯେ ଧରିକି ନେଇକି ଅଲଗା କେଉଁଠି, ମାନେ ବାହାର ଇଏରେ ଛାଡ଼ିଦେବୁ। ଯୁଆଡ଼େ ଗଲେ ବି ଆଜିକାଲି ମଣିଷ, ଯେ ମଣିଷ ତାଙ୍କ ନିଜ ସୁବିଧା ସବୁ ଦେଖିଲେଣି, ତ ଆଉ ଜୀବଜନ୍ତୁ କିଛି ସୁବିଧା ଦେଖୁନାହାନ୍ତି। ବହୁତ ମାନେ ଇଣ୍ଟରନେଟ୍ ହେଲା ଖୁଣୁ ବହୁତ କିଛି ଚଢ଼େଇ ମଲେ, ବହୁତ ବିଭିନ୍ନ ପ୍ରକାର ଚଢ଼େଇ ସବୁ ମରିଯାଉଛନ୍ତି, ଲୋପ ପାଇଯାଉଛନ୍ତି। ତ ସାପ ବି ଲୋକ ଭାବୁଛନ୍ତି ଗୋଟେ କାରଣ କ'ଣ, ସାପ ରହିଲେ, ସାପ ଯଦି ଆମର ଏପଟେ ରହୁଛନ୍ତି, ସାପ ସେ କାମୁଡ଼ି ଦେବ ଆମକୁ। ଆରେ ସାପ କାମୁଡ଼ିବେନି ଆଗ କାହାକୁ, ମଣିଷଙ୍କୁ ସେ ଟୋଟାଲି କାମୁଡ଼ନ୍ତିନି ଆଗୁଆ। ତ ତାକୁ ଆଘାତ ହେଲେ ହିଁ ସେ କାମୁଡ଼ିବେ। ତ ମଣିଷ ସେଇଟା ବୁଝନ୍ତିନି, ଦେଖିବେ ମାନେ ତାକୁ ବାଡ଼ିକି ମାରିଦିଅନ୍ତି। ତ ସେମାନଙ୍କ ସକାଶୁ ଆଣ୍ଟିଭେନମ୍ ଆମର ଯେତେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଣ୍ଟିଭେନମ୍ ସବୁ ସେଇ ସାପ ବିଷରୁ ହିଁ ସେ ଆଣ୍ଟିଭେନମ୍ ତିଆରି ହେଉଛି। ସାପ କାମୁଡ଼ିଥିବ ଯାହାକୁ, ଆଣ୍ଟିଭେନମ୍ଟା ଯେଉଁ ତିଆରି ହେଉଛି, ସେଇଟା ସାପ ବିଷରୁ ହିଁ ହେଉଛି। ତ ଲୋକ ବୁଝିବା ଦରକାର, ଯଦି ଆମେ ତାଙ୍କ ମାନେ ଜାତିଟାକୁ ନଷ୍ଟ କରିଦେବା, ତାହେଲେ ଆଉ ଆଣ୍ଟିଭେନମ୍ ହେଇପାରିବନି। ଯଦି ବାଇଚାନ୍ସ ଗୋଟେ ଯୋଡ଼େ ସାପ ରହିଥିବ, କାହାକୁ କାମୁଡ଼ି ଦେବେ, ତାହେଲେ ଲୋକ ମରିବେ। ସେଇଟା ଲୋକ ବୁଝିବା ଦରକାର। ତ ଏଇଠି ଦେଖିପାରୁଥିବ ପୁରା ହୋଲ, ମାନେ ସାପ ନଗଦରେ ଏଇଠି ଝାଡ଼ା କରିଛି ଯାଇଛି। ଏଇଠି ଦେଖନ୍ତୁ ନଗଦରେ। ତ ଆଗରୁ ଯେଉଁମାନେ କେଳା ଥିଲେ, ସେମାନେ କ'ଣ କରନ୍ତି? ଏମିତିଆ ଗାତ ଦେଖିବେ ଆଗରୁ। ତ ଏମିତିଆ ଗାତ ଯେଉଁଠି ଥବ, ସେମାନେ କ'ଣ କରିବେ? ଦେଖିକି ତା ଦେହରେ କ'ଣ କରିବେ ଯେ ଦେଖିବେ ସାପ ଝାଡ଼ା ନଗଦ କରିଛି, ସେ ଗାତଟା ଖୋଳିକି ସେମାନେ କେଳା ଯେଉଁ ଧରିକି ନେଇ ଖେଳାନ୍ତି। ଆଜିକାଲି ତ ବହୁତ ଆଇନ କାନୁନ ହେଲାଣି, ଖେଳି ପାରୁନାହାନ୍ତି, ମାନେ ଆଉ ଖେଳଉନାହାନ୍ତି କି କୁଆଡ଼େ ଦେଖାଉନାହାନ୍ତି। ତ ଗୋଟେ ଗୋଟେ ଜାଗାରେ ବି ଧରା ପଡ଼ୁଛନ୍ତି। ଜଣେ ରଖିଥିଲା 22ଟା ଖଣ୍ଡେ ସାପ, ନାଗ ସାପ, ତମ୍ପ ସାପ ମିଶେଇକି। ସେ ଖେଳୁଥିଲା କି ବିଷ ବେପାର କରୁଥିଲା, ସେଇଟା ଭଗବାନ ଜାଣନ୍ତି, ଆମେ ତ ଜାଣିନୁ। ଖାଲି ନ୍ୟୁଜ୍ ଯାହା ଶୁଣିବା କଥା, 22ଟା ତମ୍ପ ନାଗ ଉଦ୍ଧାର ହେଇଛନ୍ତି। ତ ଆମେ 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 ନିଜ ପରିବେଶଟାକୁ ସଫା ରଖିଲେ ସାପ ଆମ ଘରୁ ପଶିବେନି। ଲୋକ ସେଇଟା ବୁଝୁନାହାନ୍ତି। ଲୋକ ଅଳିଆ କରିବେ, ଅଳିଆ ଗଦେଇବେ, ବିଭିନ୍ନ ପ୍ରକାର ଯାବତୀୟ ଜିନିଷ ଘରେ ରଖିବେ, ଆଉ ସାପ ପଶିଗଲେ କ'ଣ ନା ସାପ କାମୁଡ଼ି ଦେଲା, ସାପକୁ ବାଡ଼େଇକି ମାର। ତ ଲୋକ ସେଇଟା ନିଜେ ସଚେତନ ହେବା ଦରକାର। ତ ସେମାନେ ଜୀବଜନ୍ତୁ, ତାଙ୍କର ସେତିକି ବ୍ରେନ୍ ନାହିଁ ଯେ ସେ ଗୋଟେ ଏଇ ଲୋକଙ୍କ ଘର ସେ ଯିବେନି। ତାଙ୍କର ସେ ଆଜି ପଶୁଛନ୍ତି, କାଲି ବି ପଶିଯିବେ, ସେମିତି ଏଠି କିଛି ମାନେ ନାହିଁ। ତ ତାଙ୍କ ତାଙ୍କ ଜାଗାରେ ଆମେ ଯଦି ଘର କରିବା, ତ ଦେଖନ୍ତୁ ଚାରିଆଡ଼େ, ମାନେ ସେଟା ଆଗରୁ ସବୁଆଡ଼େ ବିଲ ଥିଲା, ମାନେ ବିଭିନ୍ନ ଏପଟ ଦେଖନ୍ତୁ, ଏପଟ ଦେଖ, ଏପଟେ ସବୁଆଡ଼େ ବିଲ ଥିଲା, କେଉଁଠି ଘର ନଥିଲା। ହେଲା, ମାନେ ସବୁଆଡ଼େ ବିଲ, ପୁରା ଯୁଆଡ଼େ ଦେଖିବ ସବୁଆଡ଼େ ବିଲ। ତାଙ୍କ ଜାଗାରେ ଯଦି ଆମେ ଘରଟା କରିବା, ତ ଲୋକ ସବୁଆଡ଼େ ଜନସଂଖ୍ୟା ବଢ଼ିଲା, ଘର କରିଲେ, ମାନେ ଲୋକ ଗାଁରୁ ଆସିକି ବିଲ ଭିତରେ ଘର କଲେଣି। ସେଇଟା କ'ଣ ପାଇଁ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଯେହେତୁ କରୁଛନ୍ତି, ତ ସାପଙ୍କର ରହିବା ଜାଗାରେ ଯେଉଁଟା, ସେ କ'ଣ କରିବେ? ଆଉ ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ ଯେଉଁ ଭାବୁଛନ୍ତି ତମ୍ପ ସାପ ଆମକୁ ଗୋଡ଼େଇକି ମାରେ, ସେଇଟା ଭୁଲ କଥା। ତମ୍ପ କେବେ ଗୋଡ଼ାଏନି କି ନାଗ ଗୋଡ଼ାଏନି କି ସାପ ଟୋଟାଲି ହିଁ କାହାକୁ ଗୋଡ଼ାନ୍ତିନି। କାହିଁ ଗୋଡ଼ାନ୍ତିନି? ସାପଙ୍କର କାନ ନଥାଏ କି ତାଙ୍କର ମାଇଣ୍ଡରେ ସେଇଟା ନଥାଏ କି ମୋତେ ଏଇ ଲୋକଟା ବାଡ଼େଇଛି, ମୁଁ ତାକୁ ଆଟାକ୍ କରିବି ବୋଲି। ତ ସେଇଟା ଲୋକମାନଙ୍କ ଗୋଟେ ଭ୍ରମ। ତ ସେଇଟା ଆଉ ନେକ୍ସଟ ଭିଡ଼ିଓରେ ବୁଝେଇବି କ'ଣ ପାଇଁ ଗୋଡ଼ାନ୍ତିନି। ତ ଆପଣ ଦେଖିଲେ ଏଇଭଳିଆ କୂଳେ କାତି ପଡ଼ିଥିଲା। ରହୁଛି, ଜୟ ଜଗନ୍ନାଥ।